নমো ভগবতে নমো ভগবতে নমো ভগবতে বাসুদেবায়। यथा मंगलाचरण भागीशयस्य वदने लक्ष्येषु च वक्ष्यसि जसते हृदय वसति तनुर्सिंहं भजे विश्वसर्वदिवालक्षणं श्रीकृष्णाख्य परोध्याम जगध्याम नमामि तत माधव माधवश्च सर्वसिद्धिविनायते वन्दे परस्परत्यं परस्परं प्रियोदकं मूकं करति वाचलं पङ्गुलङ्घयते गिरि यत्कृपाहतमः वन्दे परमानन्दो माधव जो ब्राह्मण रुद्रेण स्तुतन्ति दैवस्तव देवसङ्गपदपश्यन्ति जो समज्ञा ध्यानपसते गदगदे मनसा पश्यन्ति योगिना यस्तन्ते न बुद्धि सुरासुरगणदेवायस्तुते नमः नारायणं नमस्कृत्यं नरचैव नरोत्तमो देवी सरस्वती व्यासं ततो मुद्रितं निर्गलं कल्पितं फलविमुखाविर्युक्तं पिपतं भागवतं रसमालयितं प्रभु सप्तषष्टतम अध्याय दशम स्कंद सप्तषष्टतम अध्याय शुक उवाच बोल नंदवार हरि बोल शुण परीक्ष दंडधर शुणिते पुरे हे महावीर धनुजबली हिरकुमर नाम ताहार बाणासुर सत्य कुमार मध्य श्रेष्ठ तामस भावे हे महादुष्ट तपे से ईश्वरंकु ध्याई बरे सहस्र भुज पाई सेहु सहस्र भुज बले युद्ध भ्रमिला मही तले देखि ताहार भुज तेज युद्धे हारिले हे सर्वराज युद्ध न पाई मन साप्ते मिलिला ईश्वर समीपे मर्दल पंचहशत कंदे दिव्यवादन अनुबंधे तोशिला भगिहिनी शंकर प्रसन्न होई शूलधुर तोशिला भवानीक शिर प्रसन्न हेउ शूलधर बोइले बरह माग तुही तोते प्रसन्न हेली मुही से बोले हुआ मोर द्वार हेउ बोइले हे शूलधारी दिने संभ्रामे हे महावीर रत्न मुकुट हरछि शिर से शिरे हरह पादे पड़ी बोलइबेनि कर जोड़ी
নমই তুমহর চরণ অনাদি পরম কারণ তু নাথ সর্বহ লোক গুরু ভকত জন দয়া করু ଆଉ ଅପୂର୍ଣ୍ଣ କାମ ଯେତେ ଜନ ତୁମ୍ଭେ କହ ତୁମ୍ଭେ ତାହାଙ୍କ କଳ୍ପୁନ୍ଦ୍ରମ ସର୍ବସମ୍ପଦ ପାର ଦେଇ ଭକତ ଯେ ମହନ୍ତେ ଲୋଡ଼ଇ ସହସ୍ରେ ଦେଲୁ ମୋତେ କର କେବଳ ଭାର ହଏ ମୋହର କି ପ୍ରିୟ ଜନ ଭୁଜ ବହି ସଂଗ୍ରାମେ ସୁଖ ମୋହ ନାହିଁ ସମର ଆସେ ହେ ତିନି ଲୋକେ ତୁଲେ ଖୋଜିଲି ଏକୁ ଏକେ ମୋ ଆଗେ ନ ମିଳିଲେ କେହି ତୁ ମାତ୍ର ଅଛୁ ଶେଷ ହୋଇ ଏ ମୋର ଭୁଜ ଦଣ୍ଡୁ ବଳେ ଭ୍ରମିଲି ଅବହନି ମଣ୍ଡଳେ ଐରାବତ ଆଦି ନାଗେ ଯେ ଛନ୍ତି ଅଷ୍ଟ ଦିଗ ଭାଗେ ତାହାଙ୍କ ତୁଲେ ମୁଁ ଆନନ୍ଦେ ସମର କରିବାର ବୋଧେ ପର୍ବତେ ପିଟିଲି ମୁଁ କର ତକ୍ଷଣେ ଗିରି ହେଲା ଚୁର ଦେଖି ମୋହର ଭୁଜ ତେଜ ଭୟେ ଭାଜିଲେ ହେ ସୁର ରାଜ ଏମନ୍ତେ ଶୁଣି ତା ବଚନ ଗୋପନ ଭୟେ ହେ ତ୍ରିଲୋଚନ ବୋଇଲେ ଶୁଣ ବାଣାସୁର ପଥେ ଯେ ଧ୍ୱଜ ଅଛି ତୋର ସେ ଧ୍ୱଜ ରଥୁ ଯେତେବେଳେ ଛିଡ଼ି ପଡ଼ିବ ମହି ତଳେ ଏ ଭୁଜ ଗର୍ଭ ନାସିବାରେ ରିପୁ ମିଳିବ ତୋ ନଗରେ ସେବେଳେ ତାର ତୁଲେ ରଣ କରିବୁ ଗୁଣ ମୂଢ଼ ବାଣ ତୁମ୍ଭ ଏମନ୍ତେ ହର ବାକ୍ୟ ଶୁଣି ଆନନ୍ଦ ମନେ ବୀରମଣି ନିତ୍ୟ ଚିନ୍ତଇ ହର କଥା କେମନ୍ତେ ଜୀବ ଭୁଜ ବ୍ୟଥା ଚିନ୍ତଇ ନିଜ ବୀର୍ଯ୍ୟ ନାଶ କୁମୁଦି କୂଳ କାଳ ପାଶ ଶୁଣ ରାଜନ ଚିତ୍ର କଥା ରୁଷା ନାମରେ ତା ଦୁହିତା ଅତି ସୁନ୍ଦର ରୂପ ରାଶି କିଏ ବା କହିବା ପ୍ରଶଂସୀ ତାହାର କନ୍ୟା କାଳ ଜାଣି ନିରୋଧି କଲା ଦୈତ୍ୟମଣି ଅତି ଦୁର୍ଗମ ପୁର କରି ନିରୋଧି ଜଗାଇ ପାହାରି ଦେବ ମାନବେ ଅଗୋଚର ଏମନ୍ତେ କରି କନ୍ୟାପୁର ଉତ୍ତମ କୂଳେ ବରବରି ବିବାହ ଦେବ କୁମରି ଏମନ୍ତେ ରଖି ଯତ୍ନ କରି ଏବେ ଶୁଣ ଦଣ୍ଡଧାରୀ ସେ କନ୍ୟା ସେ ପୁହୁରାକୁ ଦାଇ ହର ପାର୍ବତୀ ଆରଦଇ ଅନେକ ମତେ କଲା ସେବା ପ୍ରସନ୍ନ ହେଲେ ଶିବା ତୋପେ ଆରାଧି ଶାକମ୍ବରୀ ବର ପାଇଲା ରୋଷ ନାରୀ ଦେବୀ ବୋଇଲେ ମାଗ ବର ରୋଷ ଯୋଡ଼ିଲା ବେନି କର ଭୋଦେବୀ ହେଲୁ ଯେ ପ୍ରସନ୍ନ ଜାଣୁ ନ ସ୍ତ୍ରୀଙ୍କର ମନ ଯୁବା ଅବସ୍ଥା ହେଲା ମୋର ମନେ ପାଇଲି ଚିନ୍ତା ଘୋର କରିବାରୁ ମୁଁ ଆରାଧନ ମୋତେ ହୋଇଲୁ ପରସନ ମୋର ସମାନେ ବର ଦେବ ସଂସାରେ କଥା ରହିଥିବ ଆଉ ଉତ୍ସାବ ବଚନେ ମହାମାଇ
ବୋଲନ୍ତି ହର ହସିତ ହୋଇ। ସ୍ୱପନେ ଯାହା ସଙ୍ଗେ ତୁହି ରାତ୍ରେ ମାରିବୁ ତୋଷ ହୋଇ। ସେ ତୋତେ ହେବ ପ୍ରାଣନାଥ ଆମ୍ଭେ କହିଲୁ ତୋତେ ସତ୍ୟ। କହି ସେ ହେଲା ଅନ୍ତର୍ଧ୍ୟାନ ହର ସେ ହେଲା ଉଷା ମନ। ସେ କନ୍ୟା ରାତ୍ରେ ନିଦ୍ରା କାଳେ ସ୍ୱପ୍ନେ ରମିଲା କାନ୍ତ କୋଳେ। ପ୍ରଦ୍ୟୁମ୍ନ ସୁତ ସଙ୍ଗେ ରମି ପ୍ରଳୟ କଲା ଶୋକ ଧ୍ୱନି। ହେ କାନ୍ତ କାହୁଁ ଗଲ ଛାଡ଼ି ଶୋକ ସାଗରେ ମତେ ଏଡ଼ି। ନ ଦେଖି ଛାଡ଼ିବି ଜୀବନ ଦେଖାଅ ସୁନ୍ଦର ବଦନ। ଏମନ୍ତେ ନିଦ୍ରା ଭୋଳ ବାଣୀ ଉଠିଲେ ସଖୀ ଜନେ ଶୁଣି। ଆଉ ସଚେତ କରି ବହନ ବସାଇ କହନ୍ତି ବଚନ। ବାଣାସୁରର ମନ୍ତ୍ରୀବର କୁମ୍ଭାଣ୍ଟ ବୋଲି ନାମ ତାର। ତାର କୁମାରୀ ଚିତ୍ରଲେଖା କନ୍ୟାର ତୁଲେ ଥିଲା ଏକା। ଅନ୍ତରେ ଅଛନ୍ତି କାମିନୀ ସେ ବୋଲେ କନ୍ୟା କୋଳ ଘେନି। ଶୁଣ ସୁନ୍ଦରୀ ମୋର ବାଣୀ ତୋର ପ୍ରିୟର ନୃପବର। ବିଭା ନ ଦେଲ ତୋତେ ବରେ ଥୋଇଲା ବନ୍ଦୀ ପ୍ରାୟ ଘରେ। ତୋହର କାନ୍ତି ସଙ୍ଗ ନାହିଁ ପ୍ରଳୟ କଲୁ କାହିଁ ପାଇଁ। ଏତ ନୁହଁ ଭଲ ଚିହ୍ନ ଶୁଣିବେ ଦ୍ୱାର ପାଳଗଣ। କହିବେ ତୋର ପିତା ଆଗେ କଷ୍ଟ ହୋଇବ ମୋର ଭୋଗେ। ତାର ବଚନ କର୍ଣ୍ଣେ ଶୁଣି ଉଷା ଭାସଇ ମଞ୍ଜୁ ବାଣୀ। ସ୍ୱପନେ ଦେଖିଲି ପୁରୁଷ ଅତି ସୁନ୍ଦର ତାର ବସ। ଶ୍ୟାମଳ କମଳ ଲୋଚନ ସୁନ୍ଦର ଶଶାଙ୍କ ବଦନ। ପୀତ ବସନ ପରିଧାନ ଯୁବତୀ ଜନକୁ ମଦନ। ନିବିଡ଼ ଦେଇ ଆଲିଙ୍ଗନ ସେ ମୋର ଚୁମ୍ବିଲା ବଦନ। ଶୋକ ସାଗରେ ମତେ ଥୋଇ ତକ୍ଷଣେ ଗଲା ସେ ପଳାଇ। ମୁଁ ତାର ନ ଦେଖି ବଦନ ନିଶ୍ଚୟ ଛାଡ଼ିବି ଜୀବନ। ଆଉ ଏମନ୍ତେ କନ୍ୟା ବୋଲ ଶୁଣି ସେ ଚିତ୍ରଲେଖା ମନେ ଗୁଣି। ହରସେ ଧରି କନ୍ୟା କର ବୋଇଲା ଚିତେ ସ୍ଥିର କର। ମୋହର ସିଦ୍ଧ ବିଦ୍ୟା ଅଛି ପ୍ରତ୍ୟକ୍ଷ ଦେଖ କମଳାକ୍ଷୀ। ଲେଖି ଆଣିବି ତିନିପୁର ପୁରୁଷ ଯେତେ ସୁନ୍ଦର। ଚିତ୍ର ଲେଖିଣ ସର୍ବଜନ ତୋହର କାନ୍ତ ଭଲେ ଚିହ୍ନ। ତାହାଙ୍କୁ ଦେବି ତୋତେ ଆଣି ଶୋକ ନରକ ସୁଲକ୍ଷଣୀ। ଏମନ୍ତେ କହି ଚନ୍ଦ୍ରମୁଖୀ ଚିତ୍ରେ ତ୍ରିଲୋକ ଜନ ଲେଖି। ବେଗେ ଗନ୍ଧର୍ବ ସିଦ୍ଧ ଗଣେ ଗୃହିକ କିନ୍ନର ଚାରଣେ। ଅସୁର ବିଦ୍ୟାଧର ଯକ୍ଷ ଦାନବ ମାନବ ପ୍ରତ୍ୟକ୍ଷ। ମନୁଷ୍ୟ ମଧ୍ୟ ବିଷ୍ଣୁ ବଂଶେ ଦେବେ ଉପୁଜିଛନ୍ତି ଅଂଶେ। ବସୁଦେବଙ୍କୁ ପଟେ ଲେଖି ଦେଖି ଗୋ ବୋଲେ ଚନ୍ଦ୍ରମୁଖୀ। ପୁଣି ଲେଖିଲା କୃଷ୍ଣ ରାମ ରୂପ ଯାହାଙ୍କ ଅନୁପମ। ପ୍ରଦ୍ୟୁମ୍ନ କୃଷ୍ଣ ପାଶେ ଲେଖି ତା ଦେଖି ଉଷା ଅଧମୁଖୀ। ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧ ଲେଖିଲେ ଉଷା କଲା ସତ୍ୟ।
ସକାମ ଦୃଷ୍ଟିରେ ସେ ଦେଖି ଲାଜେ ହୋଇଲା ଅଧମୁଖୀ। ବୋଲଇ ଚିତ୍ର ଲେଖା ଚାହିଁ ସେ ଭସଖୀ ସେ ପୁରୁଷ ଏହି। ଆଉ ଆନନ୍ଦେ ହରହସ ବଦନ ସଖୀ ଜାଣିଲା ତାର ମନ। ତାର ଲୀଳାରେ ସୁଖ ପାଇ ବିଳାପ କରୁ ଛନ ହୋଇ। ଚିତ୍ରଲେଖାର କଥା ଶୁଣି ପାଦେ ପଡ଼ିଲା ଉଷା ପୁଣି। ବସଖୀ ଶୁଣ ଚିତ୍ରଲେଖା ତାହାକୁ ଆଣି ମୋତେ ଦେଖା। ନୋହିଲେ ଛାଡ଼ିବଟି ପ୍ରାଣ ତୋ କଷ୍ଟ ହେବ ଅକାରଣ। ଆଉ ସାର ଦେଖିଣ ବିକଳ ବୋଇଲେ କିଛି ନବଳ। ଆ ମହାହରଷେ ବଞ୍ଚ ଆଜ ଆଣି ମୁଁ ଦେବି ବୀରରାଜ। ସିଦ୍ଧ ଯୋଗିନୀ ଯୋଗ ବଳେ ଗମିଲା ଗଗନ ମଣ୍ଡଳେ। ହେମନ୍ତେ ପ୍ରକାଶିଲା ଦିଶି ବେଗେ ଦ୍ୱାରକା ପୁରେ ପଶି। ଅନିରୁଦ୍ଧର ନିଦ୍ରା କାଳେ ହସିଲା ଯୋଗ ମାୟା ବଳେ। ଶଯ୍ୟା ସହିତେ ଶୂନ୍ୟ ପତେ ଘେନିଣ ଚଳିଲା ତୁରିତେ। ଗଗନ ମାର୍ଗେ ଅତି ଖରେ ପ୍ରବେଶ ଶୁଣି ନଗରେ। ଆଉ ଶୟନେ ଦର୍ଶନ କରାଇ ଦୋଷ କଲା ମନ। ଉଷା ପୂଜିଲା ବୀରପାଦେ ଛାଡ଼ିଲା ମନ ରବିଷାଦେ। ସୁନ୍ଦର ବର ଦେଖି ହସି ରମିଲା ହୃଦୟ ବିଶ୍ୱାସୀ। ଏକାନ୍ତେ ରୂପ ଏକାନ୍ତପୁର ମନେ ଥାଇ ଯହିଁ ପୁରୁଷ ଦୃଷ୍ଟି ନାହିଁ। ପୁଷ୍ପ ଚନ୍ଦନ ଧୂପ ଦୀପ ଆସନ ଭୋଜନ ସମୀପ। ଏକ ବସନ ବେନି ଦେହେ ସେବା ସୁବାକ୍ୟ ମନେ ମୋହେ। ପୂଜିତ କୃଷ୍ଣ ହସୁତ ବଳା ରତି ପଣ୍ଡିତ କାମଡୋଳା। ଗୁପତେ କନ୍ୟା ପୁରେ ଥାଇ ଅଧିକ ସ୍ନେହ ଭାବ ବହି। ରାତ୍ର ଦିବସ ନ ଜାଣିଲା ହେମନ୍ତେ କେତେ ଦିନ ଗଲା। ଉଷାର ପ୍ରିୟ ପ୍ରେମ ଭୋଳେ ଯନ୍ତ୍ରିତ ଇନ୍ଦ୍ରିୟ ସ୍ୱଭାବେ। କୁମର ପ୍ରେମ ପ୍ରୀତି ଭରେ ରହିଲା ବୀର ଅନ୍ତପୁରେ। ହେମନ୍ତେ ଶୁଣ ମହୀପତି କନ୍ୟାକୁ ଦେଖି ହୃଷ୍ଟମତି। ଯଦୁ କୁମର ସଙ୍ଗେ ରମି ଚିହ୍ନି ଦଶଇ ରତିଶ୍ରମୀ। କନ୍ୟା ଦୃପଣ ଚିହ୍ନମାନ ଦେଖି ଡରିଲେ ଦ୍ୱାରୀଗଣ। ତକ୍ଷଣେ ନୃପନାଥ ଆଗେ କହିଲେ କର ଯୋଡ଼ି ବେଗେ। ଶୁଣ ରାଜନ ଚୂଡ଼ାମଣି ଦେଖିଲୁ ତୋହର ଦୁଲଣୀ। କୁଳ ଦୂଷଣ କନ୍ୟା ଗୁଣ ରାଜନ ସାବଧାନେ ଶୁଣ। କନ୍ୟାର ଦ୍ୱାରେ ଆମ୍ଭେ ଥାଉ ଦଣ୍ଡେ ଅବକାଶ ନାହୁଁ। ଶଶୀ ତପନ ଶୂନ୍ୟ ଯାନ୍ତି କନ୍ୟାର ରୂପ ନ ଦେଖନ୍ତି। ପୁରୁଷ ଦୃଷ୍ଟି ଯହୁଁ ନାହିଁ ତପନ ତେଜ ନ ଲାଗଇ। ପରେ ଭୂଷିତା କନ୍ୟା ଦେଖି ଅଇଲୁ ଭୁବନ ଉପେକ୍ଷୀ। ଯେ ତୋର ଇଚ୍ଛା ଏବେ କର ଏଥିରୁ ସାକ୍ଷୀ ଦିବାକର। ଆମ୍ଭେ ଜାଣିବୁ ଅବା କାହୁଁ କହିଲୁ ଆମ୍ଭ ଦୋଷ ନାହୁଁ।
ଶୁଣି ଶୁଣି ଚକିତ ନୃପବର କାତରେ କମ୍ପ ଶରୀର ପୁଣି ନ ଚଳ ହୋଇ ଚରଣ ଦୁଃସହ ଦୁହି ତାକଷଣ ବାଣ କୋଦଣ୍ଡ ଧରି କରେ ବେଗେ ମିଳିଲେ କନ୍ୟାପୁରେ ଦେଖିଲା ମଦହନ ତନୁଜ ଆଜନ୍ମୁଲମ୍ବେ ବେନିଭୁଜ ପିତବସନ ରୁଦ ହୋଇ ଅଶେଷ ଭୁବନ ସୁମରି ଶ୍ୟାମ ସୁନ୍ଦର ପଦ୍ମନେତ୍ର ଆୱଳାକ କୋପାଳ ବିଚିତ୍ର କର୍ଣ୍ଣେ କୁଣ୍ଡଳ ବେନି ସୋହେ ସୁନ୍ଦର ରୂପ ଜନମୋହେ ଅଧରେ ସୋହେ ହେ ମଦହାସ ସୁଚିତ୍ର ବସି କନ୍ୟା ପାଶ ଅକ୍ଷ ଖେଳଇ ପ୍ରିୟା ସଙ୍ଗେ କୁଚକୁମୁକ ସର୍ବଅଙ୍ଗେ ମଲ୍ଲିକା ପୁଷ୍ପ ହମାଳ ହୃଦେ ଆନ୍ଦୋଳେ ବେନି ଭୁଜ ମଧ୍ୟେ ହେମନ୍ତେ କନ୍ୟା ରସମୀପେ ଦେଖି ଦାନବ ମହାକୋପେ ଚକିତେ ଚଉଦିଗ ଚାହିଁ କମ୍ପେ କୋଦଣ୍ଡେ ଗୁଣ ଦେଇ ଅନେକ ବୀର ତାର ସଙ୍ଗେ ଦ୍ୱାର ରୁନ୍ଧିଲେ ଚାରି ଦିଗେ ଦେଖି ତାହାର ସୈନ୍ୟବଳ ଶ୍ରବଣେ ପ୍ରଦୀପ୍ନ ଦୁଲାଳ କରେ ପରିଘ୍ୟ ଶସ୍ତ୍ର ଧରି ଉଠିଲା ଘୋର ନାଦ କରି କନ୍ୟାର ଆଗେ ହୋଇ ଉଭା କୃତଜ୍ଞ ପ୍ରାୟ ଦିଶେ ଶୋଭା ଧରିବା ଆସେ ହେ ଚଉଦିଗେ ବୀରେ ଯେ ଥିଲେ ଦ୍ୱାର ଲାଗେ ପରିଘ୍ୟ ପ୍ରହାରେ ନିବାସୀ ସିଂହ ଯେ ଶନେ ପଶୁଗ୍ରାସୀ ପରିଘ୍ୟ ଘାତେ ହେ ବଜ୍ର ପ୍ରାୟ ଜୀବନ ନଶୀଲ କୋଥାୟ କାହାର ଭୁଜ ଉରଚିଡ଼ି ପଳାଇ ଗଲେ ରଣ ଛାଡ଼ି ଦକ୍ଷିଣ ନିରୁଦ୍ଧ ରଣ ଭାଜିଲେ ଅସୁର ଶୈଳ ବାଣ ଝୁଲଇ ଅତି ରୋଷେ ବାଣେ ତାହାର ବାଣ ନାଶେ ଶସ୍ତ୍ରରେ ଶସ୍ତ୍ରରେ ନ ପାରିଲା ଜିଣି ମନେ ବିଚାରେ ନୃପମଣି ଦକ୍ଷିଣ ନିରୁଦ୍ଧ ଗତି ନାଗ ପାଶରେ ମହାରଥୀ ବଳି ନନ୍ଦନ ବେଗେ ବାନ୍ଧେ ବନ୍ଧନ ଦେଖି ଉଷା କାନ୍ଦେ ଦେଖଇ ବିପ୍ରହ ଜଗନ୍ନାଥ ନାଗବନ୍ଧନେ କାମସୂତ ସୁଜନ ସାବଧାନେ ଶୁଣ କୃଷ୍ଣ ନାସିବ ଏକଷଣ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତା ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧି ଅନିରୁଦ୍ଧ ବନ୍ଧେ ନାମ ସପ୍ତଷଷ୍ଠୀତମ ଅଧ୍ୟାୟ। ଅଷ୍ଟଷଷ୍ଠୀତମ ଅଧ୍ୟାୟ ଦଶମ ସ୍କନ୍ଧ ଅଷ୍ଟଷଷ୍ଠୀତମ ଅଧ୍ୟାୟ। ଶୁକ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଶୁଣ ରାଜନ ଭଗବାନ ଶୁଣ ରାଜନ ଭାଗବତ
ଦ୍ୱାରକାପୁରେ ହେ କାମସୂତ ନ ଦେଖି ଅତି ଶୋକ ଭରେ ଲୋଡ଼ନ୍ତି ଗ୍ରାମ ବନ ଘୋରେ ନ ଦେଖି ହୋଇଲେ ନିରାଶ ହେମନ୍ତେ ଗଲା 4 ମାସ ବ୍ରହ୍ମାନନ୍ଦନ ଏକ ଦିନେ ମିଳିଲେ ଦ୍ୱାର କାବୁ ବନେ ରାମ ଗୋବିନ୍ଦ ପାଶେ ବସି ମୁନି କହନ୍ତି ମନ୍ଦେ ବସି ଶୁଣି ଗୋବିନ୍ଦ ହଳଧର ତୁମ୍ଭର ପୁତ୍ର ହର କୁମର ଶୋଣିତପୁରେ ହେ କନ୍ୟା ଛଳେ ବନ୍ଧନ ନିଜ କର୍ମ ଫଳେ ଓಂ ଭୃବସ୍ୟ ତସ୍ୟ ବିଦୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶାନ୍ତି ଶାନ୍ତି ପୃଥିବୀ ଶାନ୍ତି।